नगर नागराज कौटी पदक बाहर आज जदि तो हाथ हाथ पकई बीच रास्त घोषाड़ी घोषाड़ी ननती मो ना अविनाश इंस्पेक्टर अविनाश नुहे इंस्पेक्टर अविनाश सॉरी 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 जानी परिन तो बुल्ला कुकुर बोली भाभी कही थी कौन छातीरे झटका लगी लगी अरे मो छातीरे कौन झटका लगे वो तो हाथ पर हैंड कॉप पड़ी गला परे तो ऊपर वज्र पड़ जाए वज्र अच्छा इंस्पेक्टर ओ हाथ अरे हाथ पड़ी पड़िया पर बरो वो जानी परे कि मोर अपराध ना कौन ए फार्म हाउस भीतर अनेक झीव बहुत इज्जत नहीं कोलकाता घोषणा का बिक्री कर दौ बिक्री रंग रंग फेरी रंग अरे मो ना पाखे ये भूल तथ्य पहुंचे दे अरे मु जने समाज सेवी नारी संगठन कल्याण पाई मु वर्ष को कोटि कोटि टंका दान करुचे ए सब घुण्य काम मु कोन के करि पारे अरे से कला थाना गोले बड़ा जणा पड़ जीवनी ता माने तमे बताए सातु को सदा अरेस्ट करिवो यस आई मस्ट इंस्पेक्टर ओ मो हाथ रे हाथ कड़ी पड़िया पर बरो तम देह रे से भर्ती रहिबो त इंस्पेक्टर अरे से कथा पर कथा यू आर अंडर अरेस्ट छोड़ा बाघ गुंफा रे पछि बाघ सहित लड़िया को चातालिया चलो मारी देवी बे सोला मारी तो बंधु कर सब बोले तो छाती रे मुल लट लट कर बचाई देबे कौन साउ नगर नगराज बेसी चालाक करियो के चेष्टा करबु तो पूरा फार्म हाउस सीज कर बाध्य होबी इंस्पेक्टर कनेक्टर आरक्षण कनेक्टर आरक्षण शाला हर थरक मो घर को आइतुल शाला हरटे देइतुल ए थरक शाला तते नाम दे या आपण एक करछती इंस्पेक्टर बाबू आकु ए सोर सारा देवता भली पूजा करुती ये ताकु तमे हातरे हाथ को पकई थाना को नै जाउछती तमे के मु संक्रांति महांती साक्षात दया रे देवार कंदर कुंड या जनसेवा करिवार मोर गोटाए काम ओ ताले सब जाग जनसेवी एडी ताले ओडिसा पछे पड़ती काई थी ठीक अछि या पर तमो पाड़ी भी पड़ी पारे इंस्पेक्टर से जेल अंदर अंधारी सेल भीतर बसी जनसेवा करे जनसेवा इंस्पेक्टर कनेक्टर एटा गाड़ी के नहीं चलो मो नाटा हलो राहुल मानसे कहिबाकु गले गोटाए राहो इंस्पेक्टर अविनाश नागराज बाबू का हाथ रु हैंडकप टा खोले चुपचाप चली जा ता नहले तोरे साबासी पाई ए निरीह लोकटा बळी पड़ी जीवो इंस्पेक्टर केमिति लागिला ऑन अतिरे झटका लागिला कि ओला एटा हौछि नागराज रो फार्म हाउस अबे तू कोन बाय ओ पुप्पा आसिले बे ए नागराज नागराज हातरे हाथ कड़ी पकई परिवने बे एनी तू इंस्पेक्टर बेल ऑर्डरटा आपण अबे जानि पारुथिबे अंबा आइन टा केते लंबा अरे पढ़म तो ए
ଇନ୍ସପେକ୍ଟର ବାବୁ ତମେ ବୋଧେ ଜାଣିନ ଏସିପି ଡିଜି ଏଇଠୁ ତିଆରି ଏମାନଙ୍କଠୁ ଆରମ୍ଭ କରି ମନ୍ତ୍ରୀ ପର୍ଯ୍ୟନ୍ତ ସବୁ ଆମ ନାଗରାଜ ବାବୁଙ୍କ ଟଙ୍କାରେ ଇଲେକ୍ସନ ଲଢ଼ନ୍ତି। ଘଟଣାଟା ଦିନେ ତମକୁ ବହୁତ ମହଙ୍ଗା ପଡ଼ିବ। ଅବେ ନାଗରାଜ ଅଣ୍ଡର ଏଇ କାମ କର, ଦେଖେଇବ ରାତାରାତି କୋଟିପତି ହେଇଯିବ, ନଚେତ ପରିଣାମଟା ବହୁତ ଭୟଙ୍କର ହେଇଯିବ। ସେ କଥା ସମୟ ଆସିଲେ କହିବ। ଠିକ ଅଛି, ଆସୁଛି। ଟଙ୍କାର ବେତନ ଭୋଗୀ କର୍ମଚାରୀ ଛଳା ଶିଆଳରୁ ବାଘ ବୋଲି ଭାବୁଛେ ବାଘ। ଇନ୍ସପେକ୍ଟର କାମ ନ କଲେ ସାର୍ ଆମ ଭବିଷ୍ୟତରେ ପସ୍ତେଇବାକୁ ପଡିବ। ଏଇଟାକୁ ଯେମିତି ଆମ ରାସ୍ତାରୁ ହଟେଇବାକୁ ପଡିବ। ମାରି ଦେଲା ରେ, ଏଇଟାକୁ ରାସ୍ତାରୁ ହଟେଇବା ଏତେ ସହଜ ନୁହେଁ। ଯାହା ପଛରେ ଉଲ୍କାର ହାତ ଅଛି, ଅବିନାଶ ଦେହରେ ଟିକେ ବି ଖରଚ ଆସିଲେ ସେ ଆମ କାହାରିକି ଛାଡ଼ିବନି, ବର୍ବାଦ କରିଦେବ ବର୍ବାଦ। ହଁ ସାର୍, ମଣିଷ ନୁହେଁ, ନିଆ ଖଣ୍ଡେ। ତମେମାନେ ଯେତେ ଚେଷ୍ଟା କଲେ ବି ତାକୁ ଆମ କାବୁ କରି ଆମ ଗ୍ୟାଙ୍ଗରେ ମିଶାଇ ପାରିବ କି? ତା ସାଙ୍ଗରେ ଦୋସ୍ତି କରିବା ତ ସମ୍ଭବ ନୁହେଁ, କାରଣ ସେ ଅନ୍ୟାୟ ଆଉ କଳାଧନ୍ଦାକୁ ଖୁବ୍ ବିରୋଧ କରେ। ହଁ ସାର୍, ଏଟା କାବୁ କରିବାକୁ ହେଲେ ଆମକୁ ରୀତିମତ ଗୋଟେ ପ୍ଲାନିଂ ଦରକାର। ପ୍ଲାନିଂ? ଓକେ ଓକେ, ସେ ପ୍ଲାନ୍ ରାହୁଲ ତିଆରି କରିବ। ରାହୁଲ ଉଲ୍କା କେମିତି ନାଗରାଜ ଅତିଆରକୁ ଆସିବ ସେ ଦାୟିତ୍ୱ ହଉଛି ତମର। ଆପଣ ବେଫିକର ରୁହନ୍ତୁ ବସ୍, ସେ ରାହୁଲ ମାନସିଂ ତାକୁ ଚେଷ୍ଟା କରି ଆପଣଙ୍କ ଅତିଆରକୁ ଆଣିବ। ଓକେ, ଆଉ ଯଦି ସେ ଭଲରେ ଭଲରେ ପୋଷା ନ ମାନେ ତାହେଲେ ମୁଁ ରାହୁ ହୋଇ ତା ଜୀବନ ଉପରେ କଳା ବାଦଲ ଛାଇଦେବି। ଆରେ ବହୁତ ହଉଛୁ ମୋର ସେଇ ସୁନା ଅନୁନା ଦିଆ କୁକୁଡ଼ା, ତୋ ସେ ବିଶ୍ୱାସ ମୋର ତୋ ଉପରେ ଅଛେ। କିନ୍ତୁ ଆପଣ ଧରମା ସାହାଣୀ ସହିତ ଧରାକୁ ବାହା ଦେଇ ମୋ ବିଶ୍ୱାସକୁ ମାଟିରେ ମିଶାଇ ଧରା ହଉଛି କିଛି ଦିନ ପାଇଁ ଧରମା ସାହାଣୀର, ସିଏ ତା ପ୍ଲାନ୍ ତିଆରି କରି ସେ ପୁଣି ତମ ପାଖକୁ ଫେରି ଆସିବ, ତମେ ଜମା ଚିନ୍ତା କରନି। ସେ ଧରା ହଉଛି ଏ ରାହୁଲ ମାନସିଂର, ଧରମା ସାହାଣୀ ତା ଇଜ୍ଜତ ନେଇ ତାକୁ ନିଜର କରି ନେଇଛି। ଆଉ ଧରା ଯଦି ଏ ଖେଳର ଗୋଟି ଠିକ ଭାବେ ନ ଚଲାଏ ମୁଁ ଏ ଖେଳକୁ ଶେଷ କରିଦେବି। ମୁଁ କଣ ଜାଣିନି, ମୁଁ କଣ ଜାଣିନି, ତମେ ଆଠ ଦିନର ମହାଭାରତକୁ ଓଳି କେଳ ସାରିଦେବ। ଅଜି ହଁ ସାର୍, ଆମ ରମାଦେବୀ କ୍ୟାମ୍ପସର ଧନ୍ଦା କେମିତି ଚାଲିଛି? ସବୁ ଠିକ ଚାଲିଛି ସାର୍, ସେ ଶଳା ଇନ୍ସପେକ୍ଟର ଆଖି ସେଠି ବି ପଡ଼ିଗଲାଣି, ହେଲେ ସିଏ ଯେତେ ଚେଷ୍ଟା କଲେ ବି ମୋ କଳସର ଚକ୍ର ବିହ ଭେଦ କରି ସେଠାର ଟେର ପାଉନି। ଆସନ୍ତା 24 ତାରିଖରେ 12ଟା ଝିଅ ସୁନା କାଚି ପଠାଇବାର ବ୍ୟବସ୍ଥା ଅଛି, ମୋଟା ଉପରେ ଟଙ୍କା ମିଳିବ ଟଙ୍କା, ସେଥିପାଇଁ ମୁଁ 12ଟା ଝିଅ ସିଲେକ୍ଟ କରିଦେଇଛି ସାର୍। ହୋଇ କାମ କର, ଦେଖିବ ଟଙ୍କା ବି କମେଇବ ଆଉ ତମ ପକେଟ୍ରେ ଓଜନ ବି ବଢିବ। ଆଜିର ଏ ଖୁସି ପାଇ ମୁଁ ତମ ପାଇଁ ଗୋଟାଏ ପାର୍ଟିର ଆୟୋଜନ କରିଛି, ଆଉ ନୂଆ ନୂଆ ଚିଡ଼ିଆ ମାନଙ୍କ ସହିତ ତମେ ସବୁ ରୋମାନ୍ସ କରିବ। ଏ ତ ପ୍ରଥମ ପ୍ରେମ।
ଆଭା, ଆରେ କୁଆଡ଼େ ତମେ ହଜିଗଲ? ଆଭା, ଗୋଟେ ଅପାରଗ ସ୍ୱାମୀ କି ଏମିତି ଠକି ଦେଇ ଚାଲିଗଲ ଯେ ନା ସେ ତମ ବିନା ବଞ୍ଚି ପାରୁଛି ନା ମରି ପାରୁଛି। କେତେ ମନା କଲି, ନିଜ ନଣନ୍ଦର ଖୁସି ପାଇ ତମେ ଶେଷରେ ନିଜକୁ ବଳି ପକାଇ ଦେଲ। ଆବା, ଆଉ ଏ ଅପାରଗ ସ୍ୱାମୀଟା ତମ ପାଇଁ କିଛି ବି କରିପାରିଲାନି। ଆବା, କିଛି ବି କରିପାରିଲାନି, କିଛି ବି କରିପାରିଲାନି। ଅତୀତକୁ ମନେ ପକାଇ ବର୍ତ୍ତମାନକୁ ନଷ୍ଟ କରିଦେବା ଉଚିତ ନୁହେଁ ଆଲୋକ। ଯିଏ ଗଲା ତାକୁ ମନରୁ ଭୁଲି ଯାଇ ତୁ ଆଭାକୁ ଭୁଲି ଯା। ବାପା, କ'ଣ କହିଲେ ବାପା? ଆଭାକୁ ଭୁଲି ଯିବି? ହଁ, ତୁ ଆଭାକୁ ଭୁଲି ଯିବୁ। ମୋ ଆଭାକୁ ଭୁଲି ଯିବି? ହଁ, ଆଭାକୁ ଭୁଲି ଯିବୁ। ନାଇଁ ବାପା, ଆଭାକୁ ପରା ମୋ ଜୀବନ କାନଭାସ ଭିତରେ ମୁଁ ଏମିତି ଆଙ୍କି ଦେଇଛି ଯେ ତା ବିନା ମୁଁ ଜମାରୁ ବଞ୍ଚିପାରିବିନି। ବାପା, ମୁଁ ତୋ ପାଇଁ ବାହାଘର ଠିକ୍ କରିସାରିଛି। ସେ ଆଭା ଠାରୁ ବହୁତ ସୁନ୍ଦରୀ, ତୋ ପାଇଁ ଠିକ୍ ମ୍ୟାଚ୍ କରିବ। କ'ଣ କହୁଛୁ ଆଲୋକ? ବାପା, ଆପଣ ଚାହିଁଲେ ମୋ ପାଇଁ 100 ସୁନ୍ଦରୀ ଝିଅ ଠିକ୍ କରିପାରିବି, କିନ୍ତୁ ବାପା, ତା ଭିତରେ ବା ମୋ ଆଭା ନଥିବ। ବାପା, ମୁଁ କେବଳ ମୋ ଆପାକୁ ଚାହେଁ। ଆଇ ୱାଣ୍ଟ ଓନ୍ଲି ଆବା। ବାପା, ଆଇ ୱାଣ୍ଟ ଓନ୍ଲି ଆବା। ଆଇ ୱାଣ୍ଟ ଓନ୍ଲି ଆବା। ବାପା, ହ୍ୟାଲୋ। ତମେ ଏତେ ଦିନ ଯାଇ କେଉଁଠି ଥିଲ ଆଭା? ତମର କ'ଣ ମୋ କଥା ମନେ ପଡ଼େନି? ଆଭା, ମନେ ପଡ଼ିବନି କେମିତି ଆଲୋକ? ତମେ ପରା ମୋ 7 ଜନମର ଜୀବନ ସାଥୀ। ଆଭା, ତମକୁ ପରା ମୋ ମନ ପ୍ରାଣ ଦେଇ ଭଲ ପାଇଛି। ହେଲେ ଆଲୋକ, ତମେ କେମିତି ଅଛ? ଆଲୋକ, ସେଦିନ ଘଟଣା ପାଇଁ ମୁଁ ତମକୁ କେତେ ତିରସ୍କାର କଲି, ସେଥିପାଇଁ ମୁଁ ଅନୁତପ୍ତ। ହେ ଆଲୋ, ସେଦିନ ଘଟଣା ପାଇଁ ତମେ କ'ଣ ମୋ ଉପରେ ରାଗିନ? ନାହିଁ ଆଭା। ଏ ଆଭା, ଗୋଟେ ଅପାରଗ ସ୍ୱାମୀଟା ସେଦିନ ଯାହା କଲା ସେଇଟା କ'ଣ ସେଇଆ କରିବା କଥା? ମୋର ତ ଇଚ୍ଛା ହଉଥିଲା ସେଦିନ ଯଦି ତମେ ମୋତେ ଚପଲରେ ବି ମାରିଥାନ୍ତ, ତଥାପି ମୁଁ ସହିଥାନ୍ତି। ଆଭା, ନାଇଁ ତମେ ସେମିତି କୁହନି, ମୁଁ ବି ତମକୁ ସେଦିନ ରାଗରେ କେତେ କ'ଣ କହିବେନି, ସେଥିପାଇଁ ମୁଁ ଅନୁତପ୍ତ। ଏ ଆଭା, ଚାଲ ଆମ ଶୋଇବା ଘରକୁ ଆମେ ଯିବା, ଆଉ ଦେଖିବ ସେଇଠି ନା ଆମ ସ୍ମୃତିକୁ ସାଇତି ରଖିବା ପାଇଁ ମୁଁ ସବୁ ଜିନିଷ ରଖିଛି। ଏ ଆଭା, ଚାଲ ଆଭା, ଚାଲ ସେଇଠି ଠିଆ ହୁଅ ଆଲୋକ ଦାସ। ଆଭା, ତୋ ଶୋଇବା ଘରର ଦୂରର କଥା, ମୋ ଘରର ଏରୁ ନିବନ୍ଧ ବି ସେ ଦେଇ ଯାଇପାରିବ ନାହିଁ। କିନ୍ତୁ କାହିଁକି ବାପା? କାହିଁକି କାହିଁକି ତୁ ଜାଣିନାହୁ କି ସେ 4 ଦିନ ବାହାର ରହି ଆସିଛି ମାନେ ତା ଚରିତ୍ରରେ ସେ ଦୋଚାରୁଣୀ ହେଇଯାଇଛି, ଦୋଚାରୁଣୀ। କିନ୍ତୁ କିନ୍ତୁ ବାପା, ତୁ ମୋତେ କହିଥିଲୁ ବସ୍ ଷ୍ଟାଣ୍ଡରେ ଆସିଲା ବେଳେ ତାକୁ ଛାଡ଼ି ଦେଇ ଆସିଛୁ, ସେ 4 ଦିନ 4 ରାତି ବାହାର ରହି ଆସିବା ପରେ ତା ସତୀତ୍ୱର ପ୍ରମାଣ ସେ ଦେଇପାରିବ ତ? ଦେଇପାରିବ ବାପା, ଦେଇପାରିବ। ସତୀତ୍ୱର ପ୍ରମାଣ ଦେଇପାରିବିନି। ଆଚ୍ଛା, ମୁଁ ମେଡିକାଲ ଟେଷ୍ଟ ପାଇଁ ରାଜି ହେଇପାରିବିନି। କିନ୍ତୁ ମୋ ମା, କ'ଣ ପାଇଁ କାହିଁ ପାଇଁ ତମେ ମେଡିକାଲ ଟେଷ୍ଟ ଦେଇପାରିବ ନାହିଁ? କାହିଁକି ନା ଭାଉଜ ଅନ୍ୟ କେଉଁ ପୁରୁଷର ଅଇଁଠା ହୋଇ ସାରିଛନ୍ତି, ବୁଝିଲ ବାପା? କ'ଣ କହିଲୁ? ଉଲ୍କା ଘର ବା ଗୋଟିଏ ରାତି, ଆରେ ଯୋଉ ଲଙ୍କାରେ ଶୋଇକି ରାତି ଆସିଛନ୍ତି, ଆରେ ସେ ଲଙ୍କା ଉଲ୍କା ବୁଲୁଛି ସେଇ ଉଲ୍କା। ହଁ ବାପା, କ'ଣ କଲା? ସାବଧାନ ଅଜିତ, ଆଉ ପଦ୍ୟ ନାଁରେ ଉଲୁ ନା ଆଉ ପଦ୍ୟ ଉଲୁ ନାଁରେ କହିଲେ ପରିସ୍ଥିତି କିଛି ଭଲ ହବନି କହୁଛି। ପୁରୁଣା ପ୍ରେମିକ ନାଁରେ କହିଦେବ ରାଧାଟି ବାଧା ପଶି ଯାଉଛି। ଏ ଆଭା, ସେ ଉଲ୍କା ଜଣକ କିଏ? ଆରେ ତମ ସହିତ ତମ ସମ୍ପର୍କ କ'ଣ? ଭଗବାନ ଆଉ ଦାସୀର ସମ୍ପର୍କ। ଏ ଆଲୋକ, ସେଦିନ ଘଟଣା ପରେ ମୁଁ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଥିଲି, ହେଲେ ଉଲୁ ମୋ ଜୀବନରେ ଭଗବାନ ସାଜି ଆସିଥିଲା, ସେ ମୋତେ ଗୋଟେ ନୂଆ ଜୀବନ ଦେଲା।
ଆଉ ଘରକୁ ଫେରି ଆସିବା ପାଇଁ ବହୁତ ବୁଝେଇଲା। ବୁଝିଲ ବାପା, ସେ ଉଲକଟା ମଣିଷ ନ ଗୋଟେ ଜାନୁଆ। ଆଉ ମୋ ତପି ମାତା ନେଇ ବୁଲିବା ତାର କାମ, ଆଉ ଏଭଳି ଗୋଟେ ସୁନ୍ଦରୀ ନାରୀକୁ ପାଖରେ ପାଇ ସିଏ ଯେ ତାର କିଛି କ୍ଷତି ନ କରିଥିବ ସେ କଥା କିଏ କହିପାରିବ। ବୋହୁମା, ସେ ସାହି ଲୋକ ଗାଁ ଲୋକ ଜାଣିବା ପୂର୍ବରୁ ଦୟାକରି ତମେ ଘର ଛାଡ଼ି ଚାଲିଯା। କିନ୍ତୁ ବାପା, ଆରେ କାହିଁକି ବାପା ବାପା ହଉଛ? ଏମିତି ଗୋଟେ ଚରିତ୍ରହୀନ ବେଶ୍ୟାକୁ ଆମ ଘରେ ରଖିଲେ ଏଇ ଗାଁ ଲୋକ ଆମକୁ ଆଙ୍ଗୁଳି ଉଠେଇବେ। ଠିକ କଥା କହୁଛି, ବରଂ ଭଲ ହେବ ଏ ସାହି ଲୋକ ଏ ଗାଁ ଲୋକ ଜାଣିବା ପୂର୍ବରୁ ବୋହୁମା ଏ ଘର ଛାଡ଼ି ଚାଲି ଯାଆନ୍ତୁ। ବାପା, ମୋ ବାପାକୁ ଛାଡ଼ି ମୁଁ ଜମାରୁ ବଞ୍ଚିପାରିବିନି ବାପା, ଜମାରୁ ବଞ୍ଚିପାରିବି। ଠିକ ଅଛି, ତୋର ଯଦି ଏଟା ସେଇ ଶେଷ ନିଷ୍ପତ୍ତି, ମୋର ବିଶେଷ କଥା ଶୁଣିର କାଲକ ଦାସ, ଆବ ଯଦି ଏ ଘରେ ରହେ ତାହେଲେ ଏ ବୁଢ଼ା ଆଲନ ଦାସର ଶବ ଉଠିବ ଶବ। ତମ ନିଷ୍ପତ୍ତି କଣ ଏଇଆ? ଯେତେବେଳେ ମୋ ଜନ୍ମଦାତା ବାପା ତାଙ୍କ ଶେଷ ନିଷ୍ପତ୍ତି ଶୁଣେଇ ସାରିଲେଣି, ମୁଁ ପୁଅ ହେଇ ଆଉ କହିବି ବା କଣ? ଶାସ୍ତ୍ରରେ ବା ଗୋଟେ କଥା ଲେଖା ଅଛି, ବାବା, ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ, ପିତା ପିତା ହିଁ ପ୍ରୀତିମା ପ୍ରେ ପ୍ରିୟନ୍ତି ସର୍ବ ଦେବତା। ଏୟା ଭା, ସେ ଦେବତାଙ୍କ ବିପକ୍ଷରେ ମୁଁ କେମିତି ଯିବି? ତମେ କୁହ ବା, ଯାଇପାରିବି? ଏଥର ଶୁଣିଲ ତ, ଆଉ ଛିଡ଼ା ହେଲ କାହିଁକି? ଆରେ ବାହାର, ଆରେ ବାହାର, ଆରେ ବାହାର ପରା କହିଲି, ଆରେ ବାହାର। ଆରେ ତମ ମାନଙ୍କ ଭଳି ମଣିଷ ମାନଙ୍କୁ ମୁଁ ସ୍ୱାଗତ ନ କରି ରହିପାରୁନି। ଯୋଉ ମଣିଷଟା ତା ନିଜ ଜୀବନଟାକୁ ତିଳ ତିଳ କରି ଚାଲିଦେଲା, ତମେ ତାକୁ ଘରୁ ବିଦା କରିଦଉଛ? ଆମେ ଯା ଯା, ତୋ ଭଳି କଜଳ ପାତ୍ର ଭଦ୍ର ଲୋକକୁ ଏଠି କାହିଁ ଓକିଲାତି କରିବାକୁ ଡାକି ନାହାନ୍ତି? ଆମେ ଯେ କେତେ ନମ୍ବର ହେଇଯାବେ? ସୁନା ଗହଣାକୁ ବନ୍ଧା ପକେଇ ତୁ ପାଠ ପଢି ମଣିଷ ହେଲୁ, ଶେଷରେ ତାକୁ ଗୋଟେ ଅସତି ସଜାଇ ଏ ଘରୁ ବିଦାୟ କରିଦଉଛୁ? ତମେ ଲଜ୍ଜା ଲାଗୁନି ତମ ହବ? ଦେଖନ୍ତୁ ବାବୁ, ଦେଖନ୍ତୁ ବାବୁ, ଏ ଘରେ ବିଶୃଙ୍ଖଳା ନ କରି ଦୟାକରି ଆକୁ ନେଇ ଏଠାରେ ଚାଲିଯାଆନ୍ତୁ, ଏ ବୁଢ଼ାଟା ତମ ପାଖରେ ହାତ ଯୋଡ଼ୁଛି। ଆବେ ଶୁଣ, ରାତି ରଖି ମଜା ନେଇ ଭାବିଛୁ ଫୁଲରୁ ମହୁ ସରିଗଲା ପରେ ଏଠି ଫୋପାଡ଼ି ଦେଇ ଆସିବୁ ନା? ଆବେ ବେଶାକୁ ନେଇ ଯତେ ଶୀଘ୍ର ପାରୁଛ ଘରୁ ଚାଲିଯା। ଚାଲ, ସାରା ଜୀବନ ମୁଁ ତୋ ଭାଇ ହେଇ ତତେ ବରଂ ପୋଷିବି, କିନ୍ତୁ ଏଠିକି ଆଉ ଗୋଟେ ମୁହୂର୍ତ୍ତ ବି ତତେ ଛାଡ଼ି ଦେଇ ଚାଲି ପାରିବିନି। ଚାଲ ବା, ତମେ ମୋତେ ଛାଡ଼ି ଚାଲିଯିବ ବା? ଅଯୋଧ୍ୟାର ରାଜା ଦଶରଥ ପ୍ରଜାମାନଙ୍କର ନିନ୍ଦା ଶୁଣି ସତୀ ସୀତାଙ୍କୁ ଅଯୋଧ୍ୟା ଛାଡ଼ି ଚାଲିଯିବା ପାଇଁ ପୁରା ନିର୍ଦ୍ଦେଶ ଦେଇସାରିଲେଣି, ଆଉ ଅନୁଜ ଲକ୍ଷ୍ମଣଟା ସତୀ ସୀତାଙ୍କୁ ଅସତୀର ଆଖ୍ୟା ଦେଇସାରିଲାଣି। ବା, ତମେ କୁହ, ସେତେବେଳେ ନିରୁପାୟ ରାମଚନ୍ଦ୍ରଟା କ'ଣ ବା କରିବ? କାନ୍ଦିପାରିବ ନା ହସିପାରିବ? ଖାଲି ଏତିକି କହିବ, କାନ୍ଦିବାକୁ ଆଖି ମନା କରୁଛି।
ଆର୍ ସୋ ସେକ୍ସି ଖାଲି ତମ ଯୌବନର ବାସ୍ନା ମତେ କାହିଁକି ଶହ ଶହ ପୁରୁଷଙ୍କୁ ପ୍ରେମ ନିଆଁରେ ମତୁଆଲା କରିଦେବ କହିବାକୁ ଗଲେ ତମେ ହଉଛ ରାଣୀ ମହୁମାଛି ରାହୁଲ ବୁଝିପାରିଲିନି ବୁଝିପାରୁନ ନା ନ ବୁଝିବାର ଅଭିନୟ କରୁଛ ରାହୁଲ ତମେ ସମସ୍ତଙ୍କ ପାଇଁ ମାୟାବିନୀ ସାଜିପାର ବିଭାଗର 4 ବର୍ଷ ବିତି ଯାଇଥିଲେ ବି ସେ ଧର୍ମପଦ ସାହାଣୀ ସହିତ ଏଯାଏ ମୋର ବାସ ରାତି ହେଇନି ଆରେ ଧର୍ମପଦ ସାହାଣୀ ସହିତ ସିନା ବାସର ରାତି ହେଇନି ଭାଇ ସହିତ କେତେ ରାତି କାଟିଛ ଧରି କେତେ ରାତି ଖଟରେ ଶୋଇଛ ଏ ରାହୁଲ ମାନସିଂ ଜାଣିଛି ତମେ କେମିତିକା ସତୀ ଅସତୀ ହବା ପାଇଁ ତମେ ମତେ ବାଧ୍ୟ କରିଛ ଆଶିଷକୁ ମାୟା ଜାଲରେ ବାନ୍ଧି ରଖିବା ପାଇଁ ତମେ ମତେ କହିଛ ଆଶିଷକୁ ତା ମାୟା ଜାଲରେ ବାନ୍ଧିବାକୁ କହିଥିଲି ହେଲେ ତା ବେଡ୍ ପାର୍ଟନର ହବାକୁ ନୁହଁ ମ୍ୟାଡାମ କଣ କଲ ତମେ ତମେ ଥାଉ ଥାଉ ଆଶିଷ ସାହାଣୀଟା ବାହା ହେଇଗଲା ମୋ ପ୍ଲାନ୍ ପ୍ରୋଗ୍ରାମ ସବୁ ଭଣ୍ଡୁର ହେଇଗଲା ନାଇଁ ରାହୁଲ ଆଶିଷ ସାହାଣୀ ବାହା ହେଇଛ ତ ହେଲେ ବାହାଘର ଗୋଟେ ମାସ ବିତି ଯାଇଥିଲେ ବି ତାଙ୍କ ଭିତରେ ମୋର କୌଣସି ସମ୍ପର୍କ ନାହିଁ ସେ ବୋକା ଆଶିଷ ସାହାଣୀ ମୋ ସେକ୍ସି ଯବାନର ମାୟା ଜାଲରେ ଫସି ଯାଇ ଏମିତି ପାଗଳାମି ହଉଛି ଆଉ ସେ ଘରେ ସିଏ ପ୍ରଳୟ ସୃଷ୍ଟି କରିଛି ପ୍ରଳୟ ଖୁବ କମ ଦିନ ଭିତରେ ପୂରଣ ହେଇଯିବ ହଁ ତମର ଗୋଟେ ଧରା ନାଗରାଜ ଉପରେ ଭରସା ନାହିଁ ମୁଁ ମୋ ପ୍ରେମକୁ ଛାତିରେ ଚାପି ରଖି ତମକୁ ମୋ ଅସ୍ତ୍ର ସଜାଇ ଦେଇଛି କିନ୍ତୁ ତମେ ଯେମିତି ଲାଗିଥିଲ ଡରି ଯାଇଥିଲି ଆରେ ଆମ ଇଣ୍ଡିଆରେ ବେଳେ ବେଳେ ଏମିତି ହୁଏ ତମ ସେକ୍ସି ଯବାନୀ ମତେ ବାନ୍ଧି ରଖିଛି ଆରେ ମୁଁ ରାଗିଗଲି ବୋଲି ତମେ କଣ ଦୂରରେ ଠିଆ ହେଇଛ ଆରେ ପାଖକୁ ଆସ କେମିତି ଆସିଲି ତତେ ଆଶ୍ଚର୍ଯ୍ୟ ଲାଗୁଛୁ ନା ଧରା ଆରେ ମୁଁ ତ ଏଠିକି ଆସିନଥିଲେ ମୋ ଭଉଣୀର ଚରିତ୍ର ସାର୍ଟିଫିକେଟଟା ପାଇଥାନ୍ତି କେମିତି ଏଇଟା ନାଗରା ନାଗରାଜ ଚାମ୍ବର ନୁହେଁ ଏଇଟା ହଉଛି ରାହୁଲ ମାନସିଂର ଚାମ୍ବର ଓକେ ଆଇ ନୋ ରାହୁଲ ମାନସିଂ ଜାଣିଛି ରାହୁଲ ମାନସିଂ ଏଇଟା ହଉଛି ମୋ ଭାଇଙ୍କ ଅଇଣ୍ଠା ଖାଇ ପଡି ରହିଥିବା ଗୋଟେ ଅଇଣ୍ଠା କିଆ କୁକୁରର ଚାମ୍ବର ରାହୁଲ ମାନସିଂ ଧୀରେ ଉଚ୍ଚ ଆବାଜରେ କଥାକୁ ଏ ନବେନ ନାଗରାଜ କେବେ ବିଶ୍ୱାସ କରିବ ଆଉ ତା ଛଡ଼ା ଉଚ୍ଚ ଆବାଜରେ କଥା ହବା ସ୍ୱାସ୍ଥ୍ୟ ପକ୍ଷେ ନିଶ୍ଚୟ ହାନିକାରକ ତମ ପ୍ରବଚନ ସେ ନାଗରା ନାଗରାଜକୁ ଶୁଣେଇବ ଏ ରାହୁଲ ମାନସିଂକେ ନୁହଁ ଆଉ ତମେ ମଧ୍ୟ ଶୁଣି ରଖ ରାହୁଲ ମାନସିଂ
ଚନ୍ଦ୍ରକୁ ଭାଗବତ ପଢ଼େଇବା କଥା ଏ ନଗେନ ବିଶ୍ୱାସ କରେ ନା। चल मो सहित अबाध्य भौणी को केमित शासन करा जाए सेटा मु करबा को बाध्य हेबी। ये तो भाई मो राहुल को भलो पाए। अरे तू जदि राहुल को भलो पाउथुलु ताको मैरिज करलुनु भाई। अन्य जणु को बेदिरा बसे बाहा होई ता शंका सिंदूर पिंदी सारिवा परे पर पुरुष सहित परक्रिया प्रीति कले ताकू कौन कह जाए जानू ताकू जाए वैश्य। राहुल मान से राहुल मानसिक जीवन आकाश रे कोला बादल है छाई जाए ता जीवन रे थरुटिया देखिब आस तुम विरह निरे जड़ी ए हतभागिनटा केमी चटपट होन रात केवल तुमको खोजुची आलो केवल तुमको परस्पर बा कथा देथिले बंचीबा एकाठी मरीबा भी एकाठी केमिति विश्वास करिबिबु आम चालिबार बाट पूरा अलगा हे जाइछि आरो तमे पूरा मते असाधित दे दिजो। आबा से दिन रामचंद्र कोन जानि नथिले सतीक सीताक चरित्रटा कोन बोली। ए आबा केवल प्रजा मानकर खुशी पाई सेबा सती सीताक बन्नु को पठे देथिले। तमर कौन मो कथा मन पड़े नी पड़े आभा प्रत्येक मुहूर्त मन पड़े तमे जानी चो आभा तमे पर मो हृदय कान बासी दिले इमिती आंके हि जाई चचे से मनर सत्रटा को नाम कहा को कही परुची ना निजे भी सही परुची सत कहल आभा से उल्का सहित तुम संपर्क कौन ए आलो तमें भी तुम घर लोक मत अविश्वास अविश्वास करवल सतटा को जानवाक चाहिए से दिन तुम पाखु आसवापर आत्महत्या करपत्ति उल्का मत बहुत बुझेला आम तुम सहित आसवाप मत बाध्य कला ता कथा मानि मु तुम घर को आसली मो परिवार को आखिरे एमिति अंधपुटुलटा बंधा हो जाइथिला जे सेमाने तमको घरु काढ़ी देले आउ ए अपारग स्वामीटा तम पई किछि भी करि परिलानि आबा किछि भी करि परिलानि ना ताकु प्रतिवाद करि परिलि ना तमको आपणेई परिलि आबा। एई तमे जानि छ मु आईपीएस परीक्षा पई प्रिपेयर होउछि से उल्टा रे गोटाई जित मते एसपी भाबरे देखिबो आ मोट होइसे नागरा नागरा तर प्रतिशोध नबो तमे कोन परिबा बा काहे की परिबिनि आज काल समाज रे जियो माने पुओ माने कठारो गोटाई पदा आगरे जियो माने कदर किछि भी असंभव नहु या बा तमे कोन से नागरा जर प्रतिशोध नै परिबो आ नारी दुर्बल नहु आलो सामंतकारी विभावचारी पुरुष माने को पई नारी साजि परे दुर्गा आउ ए समाज रु अधर्म सदर धर्म घटे नारी सा जीवन महिषा बदली
ଆବା ମୁଁ ତୁମକୁ କହୁଛି ତୁମେ ତୁମ ରାସ୍ତାରେ ଆଗେଇ ଚାଲ ଆବା ଆଉ ଯଦି ଦରକାର ପଡ଼େ ମୋତେ ତୁମର ଅସ୍ତ୍ର ସଜେଇ ରଖ ମୁଁ ପାଲିଶ ସାହାଯ୍ୟ କରିବି ଆବା ମୋତେ ଖାଲି ଆଶୀର୍ବାଦ କର ଲୋକ ମୁଁ ଯେମିତି ମୋ ଲକ୍ଷ୍ୟ ସ୍ଥଳରେ ପହଞ୍ଚେ ଆଶୀର୍ବାଦ କର ମୋତେ ଏ ଆବା ମୁଁ ତୁମକୁ ଆଶୀର୍ବାଦ କରୁଛି ଆଭା ଯେମିତି କୌରବଙ୍କର ଦୁର୍ଯ୍ୟୋଧନର ଜାନୁଭଗ୍ନ ହୋଇଥିଲା ଠିକ୍ ସେମିତି ତୁମେ ମାଗଣା ମାଗଣା ଠାରୁ ପ୍ରତିଶୋଧ ନିଅ ଆଭା ମୁଁ ଏବେ ଆସୁଛି ଆଭା ହଁ ମୁଁ ଚାହିଁଥିଲେ ତୁମକୁ ଏବେ ବି ମୋ ଘରକୁ ନେଇପାରିଥାନ୍ତି ମୁଁ ସେଇଦିନ ନେବି ଯେଉଁଦିନ ତୁମ ମଥାରେ ସିନ୍ଦୁର ଆଉ ତୁମ ହାତରେ ଶଙ୍ଖା ପିନ୍ଧି ଆସୁଛି ଆସୁଛି ଆଭା ଆସୁଛି ପାରିବି ଆଲୋକ ମୁଁ ସେ ନାଗରା ନାଗରା ସେଠାରୁ ପ୍ରତିଶୋଧ ନେବି କିନ୍ତୁ ତା ପୂର୍ବରୁ ମୋ ତୋ ସହିତ ଟିକେ ହନିମୁନ କର ରାହୁଲ ମାନସେ କହିବାକୁ ଗଲେ ଗୋଟେ ରାହୁଲ ତମେ ଏଠି କାହିଁକି ଆସିଛ ପାଣି ପାଖକୁ ଶୋଷ କାହିଁକି ଆସେ ଚୁପଚାପ ଏଠୁ ଚାଲି ଯାଉଛି ତା ନହେଲେ ଉଲ୍କା ଆସିଲେ ତୋ ଛାତି ଚିରି କଲିଜାଟାକୁ ଟାଣି ଆଣିବ ତୁ କଣ ମୋତେ ଛୋଟ ଛୁଆ ବୋଲି ଭାବିଛୁ ତୋ କଥାରେ ମୁଁ ଡରିଯିବି ମହୁ ଶୋଷିବାକୁ ଆସିଛି ମାନେ ଫୁଲରୁ ମହୁ ଶୋଷିବି ନା ରାହୁଲ ମାନସିଂ ହଉଛି ଗୋଟାଏ ଉତ୍ତପ୍ତ ଅଗ୍ନିପିଣ୍ଡ ଭଲ କରି ବାତ୍ୟା ସେ ଫାଙ୍କା ଆବାଜ ଆଉ କାହାକେ ଦେଖେଇବୁ ରାହୁଲ ମାନସିଂ କହିବାକୁ ଗଲେ ଗୋଟାଏ ରାହୁଲ ରାହୁଲ ମାନସିଂ ତା ଜୀବନ ଆକାଶରେ କଳା ବାଦଲ ହେଇ ଢାଙ୍କେ ତା ଜୀବନରେ କାନ୍ଦୁଛୁ ଆଭା ଆରେ ଅନ୍ଧାର ରାତି ଆଉ ଅଳ୍ପ ଦିନ ପରେ ଅନ୍ଧାର ଅବସାନ ଘଟି ନୂତନ ସୂର୍ଯ୍ୟ ଉଦୟ ହେବ ମୁଁ ଆଉ ପାରୁନି ଉଲ୍କା ଏତିକିରେ ଭାଙ୍ଗିଗଲେ କଣ ଚଳିବ ତତେ ଚାଲିବାକୁ ଆହୁରି ଅନେକ ବାଟ ବାକି ଅଛି ତୁ କଣ ମୋ ସ୍ୱପ୍ନ ପୂରଣ କରିପାରିବୁନି ତୁ କଣ ମହିଷା ମର୍ଦ୍ଦିନୀ ଦୁର୍ଗ ହୋଇ ସେ ସଳା ନାଗରାଜ ଠାରୁ ପ୍ରତିଶୋଧ ନେଇପାରିବୁନି ହଁ ହଁ ମୁଁ ପାରିବି ମୁଁ ସେ ନାଗରାଜ ନାଗରାଜର ପ୍ରତିଶୋଧ ନେବି ଅଧର୍ମ ଧର୍ମ ସ୍ଥାପନା କରିବି ଆଉ ଏ ସମାଜର ନାରୀମାନଙ୍କୁ ମୁଁ ନ୍ୟାୟ ଦେବି Thank you.
बंधक पड़ी दाम्पत्य जीवन सुख परिवर्ते बैसाखी ततला झांजी धू धू हो चलुची मुझे कह पाप नुह अरे कदापि पाप नुह कि मो भली स्वामी हवा प्रत्येक स्त्री मान गोटे अजोग्य मुझे कार गोटे भल स्वामी हो पारि केवल मो पर जदि मो स्त्री को बलि देगली बलि देदेली ताल मत कौ स्वामी कह भड़ुआ स्वामी ही कह बह पूर्व प्रथम पकेट रोजन देख स्त्री को भल गहना गांठी से सजे पार कि ना मसक चार थर सिनेमा हल सी बीच पार्क बुले नहीं पार कि ना ताल मोपरी दशा भोग मुआबा कितु सेमती किसी जाऊन मुआबा ना चाहूला सी बीच जी ना पार्क जी ना सिनेमा जी मुआबा ओडिया घर रु से चाहता से जाला स्वामी क्या कह जाए परिवार कहाँ को कहा जाए मोटामोटी भाव कह से मो पर गोटे सूतार बांधि रखा चेस्टा कर सुप्रीम कोर्ट राय देखी कड़े स्वामी मान अनुपस्थित स्त्री मैंने पर प्रीति करे भाई मैंने उशृंखलित उद्धत स्त्री मान को तमें शासन कर शासन मुआबा कितु सती सवित्री सती अनुसया मुआबा जमारु असती नुहे अरे से दिन जदि श्रीकृष्ण भूल रे देवी वृंदावती असती ही नथिले मुआबा असती हब कहीं आलोक दास नाटा सीना आलोक ना मुझे आलुअ दे पारे ना निजे आलुअ पाई पारे आपण बोधे धर्मपद बाबू धर्मपद साहणी धर्म को पाथाय कर बाट चलु गोटे निर्बोध मनीष मो अवस्था जो पर तमरो ठीक नहले टिके अलगा
ଜୀବନର ସାତର ସାତଟି ଫଗୁଣା ଆଜି ମୋ ପାଇଁ ବେରଙ୍ଗୀ ପାଲଟି ଯାଇଛି। ଗୋଟେ ଅପାରଗ ସ୍ୱାମୀର ଷ୍ଟାମ୍ପଟା ମଧ୍ୟରେ ବାଜି ସାରିଛି ଧର୍ମପଦ, କିନ୍ତୁ ମୁଁ ଆଜି ମରିଯିବାକୁ ଚାହେଁ, ଆଉ ବଞ୍ଚିବାକୁ ମୋର ଇଚ୍ଛା ନାହିଁ। କ'ଣ କ'ଣ କହିଲ, ମରିବାକୁ ଚାହୁଁଛନ୍ତି ଆପଣ? ହଁ, ମରି ଏ ଅଲଡ଼ା ଜୀବନ ନେଇ ଆଉ ଲାଭ କ'ଣ? ତାହେଲେ ଆସ, ମୋ ପାଖରେ ଥିବା ଏ ବିଷ ବୋତଲକୁ ଆମେ ଦୁହେଁ ଅଧା ଅଧା କରି ବାଣ୍ଟି ପିଇଦବା। ଧର୍ମପଦ ବାବୁ, ମରିବା ତ ନିଶ୍ଚିତ, ଯଦି ମରିବା ବେଳେ ଜୀବନର ଶେଷ ହସଟାକୁ ଆମେ ହସିଦବା। ହଁ, ଆରେ ଏମାନେ ବୋଧେ ବିଷ ବି ଆତ୍ମହତ୍ୟା କରିବାକୁ ଯାଉଛନ୍ତି, ଏମାନଙ୍କୁ ମୋତେ ବଞ୍ଚାଇବାକୁ ପଡ଼ିବ, ନହେଲେ ନାଟକଟା ଅଧାରେ ରହିଯିବ। ବାବା, ମୋର ହଉନି, ବାହାଘର 8 ବର୍ଷ ହେଲାଣି, ମୋର ଜମା ହଉନି, ଯେତେ ଚେଷ୍ଟା କଲି ବି ମୋ ସ୍ୱାମୀ ଫଳ ଫଳେଇ ପାରୁନାହାନ୍ତି। ତମ ସ୍ୱାମୀର କାଢ ନାହିଁ ବୋଧେ, ଫଳିବ ଫଳିବ ବ୍ରହ୍ମଚାରୀ ବିଭୂତି ରହିଲେ ସେଣ୍ଡ ବି ଛୁଆ ଜନ୍ମ ଦବ ତମେ ବାବା। ମୋ ମା ହବାକୁ ଚାହୁଁଛି ବାବା, ଦୟାକରି ମୋତେ ଗର୍ଭବତୀ କରେଇ ଦିଅନ୍ତୁ। ନିଶ୍ଚୟ ହବ, ନିଶ୍ଚୟ ହବ, ମୋ ବାହାକୁ ଆଇଛ ମାନେ ତମ ମନସ୍କାମନା ନିଶ୍ଚୟ ପୂରଣ ହବ। ଆଜି ହେଲା ଜନ୍ମାଷ୍ଟମୀ, ଏଇ ଜନ୍ମାଷ୍ଟମୀରେ ମୋତେ ଯିଏ ସ୍ତନ୍ୟପାନ କରିବ ଆର ବର୍ଷ ଏତିକି ବେଶୀ ସେ ପୁତ୍ର ଝିଅଙ୍କୁ ଦେଖି ସଲିଲୁ ତୁ ଗୋପାଳ ସାଜିଲୁ ଆଠି ଆଠି ପିଲୁ ଝିଅଙ୍କୁ ଦେଖି ସଲିଲୁ ତୁ ଆଖି ବୁଝି ବୁଝି ପିଉଥିଲୁ ତୁ କ୍ଷୀର ଧରା ପଡ଼ିଗଲା ଅସଲ ରୂପ ତୋର ଆଖି ବୁଝି ବୁଝି ପିଉଥିଲୁ ତୁ କ୍ଷୀର ଧରା ପଡ଼ିଗଲା ଅସଲ ରୂପ ତୋର ଥାନାରେ ବସି ଡାକ ଛାଡ଼ୁଥା ମାନ୍ୟବର ମାନ୍ୟବର ସାରଥୀ ବାବା ହୋଇଥିଲୁ କେତେ ଭଲରେ ପଡ଼ିଲୁ କାହିଁକି ଟୋପିଙ୍କ ପାଲରେ ସାରଥୀ ବାବା ହେଇଥିଲୁ କେତେ ଭଲରେ ପଡ଼ିଲୁ କାହିଁକି ମାଇକିନିଆ ପାଲରେ ଆଠୁଆ ଗୋପାଳ ସାଜିଲୁ ଆଠେଇ ଆଠେଇ ପିଇଲୁ ଝିଅକୁ ଦେଖି ସଲିଲୁ ତୁ ଶଳା ବାବା ମୁହଁ ଲଗେଇ ଦେଲା ରେ ବାବା, ବହୁତ ପିଇଲ ଏଥର ଉଠ, ନାଇଁ ଆଉ ଉଠିବନି। ଆରେ ଏ ଶଳା ଶ୍ୱଶୁର ପୁଅ ଭଣ୍ଡ ବାବା,
जमा ता कथा रे पड़ नालो पळे आ उठी कि एठो आला सुनु अभिशाप देली तमे नपुंसक है जा सत्य वचन टी कह संक्रांति महती नादी बार एक सपट तम नंग पुणा नंग बहुत जान छाइकना से सला बाबा क्षीर पीला ये सला बुढ़ा चुचुमीब अबे मु कौन करबी ए जामो ए जनेलो से बहुतिया को तो सत्य की खाऊ चार वर्ष भीतर तमे तो मते किछि देई पालोनी ए वर्ष के भीतर कोन चाटी दबो से कथा मते भल्ले भाबरे जणाछी हेठी बरम भल्ला हबो तमे तो मो बटरी चली जाओ वर्ष परे आमे माछो संग होई कि जीवू हाँ बापा कटिया ये जा कौन सी ठीक कौन सी ये ये बापा ठीक है कौन सी ये तू ये पशु को भीतर ऐसी क्या विटामिन होली सी के लाखों जने भाटों जने खाएगी ठीक है तार ठाई जा अरे तोर तो सोला खबूज जाकर सुखती जाए जिस कुआर वो अच्छा हो तू फाप्पे आएगी बोल वाह तू तल तू खाएगी ये ताको तो हो ताप अरे सोला खंड बाबा तू सोला डाहुक पुढ़ा सोला मोर भलो माइकिना टाकु मिसि खराब कर देल हइलो मोर पुरुष पणियाटा आनी पदारे पकेइ देलु मोलो हे जनेलो तमे जम्मा रागनी मो धनटा परा मो सुनाटा परा या रागनी बा मु जाहा करछि केवल त मंगल पाई भलो काम करछु हां हां हेलो मंगल पाई ना खना गुड़ पाई सोला तू कहू मंगल पाई वर्ष बत्ती वर्ष हुआ जमा तम पेटी गर्भवती है आपे आपे तम पाक तम गाड़ी आस कहार अच्छे सोला जाऊ कहला मु माइकिना को हेलो
ମୋର ମିଶିଗଲା ହେଲେ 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 ମୋର ଖାଲି ଜହନି ଗଲ ହଲେ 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 ଯେବେ ନଜର ମିଶିଗଲା ହେଲେ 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 ମୋର କଲିଜା ହନି ଗଲା ବୟସ ତା ବଲ୍ଲେ ବଲ୍ଲେ ମନ ତାର ଓଲ୍ଲେ ଓଲ୍ଲେ ଆରେ ଝିଅଟା ଖାଲି କହୁଛି ମତେ କଟକ ପୁରୀ ବୁଲେଇଲେ ବାବା ସଲେଇଲେ ବାବା ସଲେଇଲେ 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 ହେ ବାବା ସଲେଇଲେ ବାବା ସଲେଇଲେ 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 ହେ ବାବା ସଲେଇଲେ ହଲେ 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 ଯେବେ ଟୁକାଟା ଫାଶି ଗଲା ହେଲେ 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 ଆଲ ଓଡ଼ିଶା ହଲି ଗଲା ଆରେ ବାବା ଦୁଷ୍ଟ ଛେଲେ ପଛେ ପଛେ ମୋର ବୋଲେ ଦେଖିଲେ ମତେ କାଚ ତୋର ଅଡ଼ନି ଟିକେ ହଲେଲେ ମାତା ଚିଲେଇଲେ ମାତା ଚିଲେଇଲେ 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 ହେ ମାତା ଚିଲେଇଲେ ନାଇଁ ଭାଉଜ ନାଇଁ ଏତେ ବଡ଼ ଅନ୍ୟାୟ ମୁଁ କରିପାରିବିନି ତମେ ତମେ କ'ଣ ଚାହୁଁଛ ତମେ ମରିଗଲା ପରେ ତମ ଭାଇ ଧୀରେ ଧୀରେ ତମ ଭାଇ ମରିଯାଆନ୍ତୁ ନାଇଁ ଭାଉଜ ନାଇଁ ମୁଁ ଯାହା କହୁଛି ଏ ପରିବାର ମଙ୍ଗଳ ପାଇଁ କହୁଛି ଆରେ ତମେ ତ ଏ ଘରର ଅଢ଼େଇ ଅଢ଼ିର କୁଳିଆ ତମେ ମରିଯିବା ପରେ ଆଲିସା ଧର୍ମକୁ ଗ୍ରହଣ କରିନେଲା ତାହେଲେ କ୍ଷତି କ'ଣ ତାହେଲେ ମୁଁ ତ ଖୁବ୍ କମ୍ ଦିନ ଭିତରେ ତମ ଭାଇକୁ ମୁଁ ଡିଭୋର୍ସ କରିବି ମୁଁ ଜାଣିଛି ତମ ପରି ମାୟାବିନୀ ଏ ଘରେ ଥିବା ଯାଏ ମୋ ଭାଇ କେବେ ବି ବଞ୍ଚିପାରିବେନି ବରଂ ଭଲ ହବ ତୁମେ ଏ ଘରୁ ଛାଡ଼ପତ୍ର ନେଇ ଚାଲିଯିବାଟା ଉଚିତ ହବ ମୁଁ ଏ ଘର ଛାଡ଼ି ଚାଲିଯିବି ଆଉ ତମେ ମଲା ପରେ ଆଲିସା ତା ବୋପା ଘରକୁ ଚାଲିଯିବ ଆଉ ତା ପରେ ତମ ଭାଇର ଅବସ୍ଥା କ'ଣ ହବ ଟିକେ ଚିନ୍ତା କରିପାରୁଛ ଶୁଣ ବରଂ ମୋ ପ୍ଲାନିଂ ଅନୁସାରେ କାମ କର ଆଲିସା ବି ଖୁସି ହବ ତମ ଭାଇ ବି ଖୁସି ହବ କ'ଣ କରିବାକୁ ହବ ଠିକ ଅଛି ପାଖକୁ ଆସ ଏମିତି ପାପ କରିବା ଦ୍ୱାରା ଯଦି ମୋ ଆଲିସାର ମଙ୍ଗଳ ହବ ଆଉ ମୋ ଭାଇଙ୍କର ମଙ୍ଗଳ ହବ ତାହେଲେ ଭାଉଜ ମୁଁ ତମ କଥାରେ ରାଜି ଆଶିଷ ବାପା ଆଜି ସାବିତ୍ରୀ ବ୍ରତ ଝିଅଟା ମୋର ଓଷା କରିବ ବୋଲି ଗରିବ ଲୋକ ଯାହା ପାଇଲି ଧରି ଆସିଛି ଝିଅଟାକୁ ଡାକିଦେଲେ ବାହାର ବାହାର ଦେଇ ମୋ ଘରକୁ ଚାଲିଯିବି ମାଙ୍କୁଡ଼ ବୁଢ଼ାକୁ ଏତେ କଥା କହିଲା ପରେ ବି ପୁଣି ସେ ନୁଙ୍ଗୁଡ଼ି ହେବାକୁ ଚାଲି ଆସିଛି ଆଚ୍ଛା ମା ପାନି ଦେବାକୁ ପଡ଼ିବ ଆଚ୍ଛା ମା ମୋତେ କିଛି କ'ଣ କହିଲେ କି ନାଇଁ ମଉସା କିଛି ନୁହଁ କ'ଣ କି ମଉସା ଆପଣ ଏତେ ବାଟରୁ ଆସିଛନ୍ତି ଦୁଆର ମୋର ଫେରିଗଲେ କଥାଟା ଭଲ ହବନି ଆସନ୍ତୁ ମଉସା ଘର ପାଖରୁ ଆସନ୍ତୁ ମୁଁ ଠିକ ଜାଗାକୁ ଆସିଛି ନା ଭୁଲ ଜାଗାକୁ ଆସିଛି ମୁଁ ତ ଏମିତି କିଛି ବୁଝିପାରୁନି ନାଇଁ ମଉସା ଆପଣ ଠିକ ଜାଗାକୁ ଆସିଛନ୍ତି ମଉସା ସେଦିନ କଥାକୁ ଆଜି ପର୍ଯ୍ୟନ୍ତ ଭୁଲି ନାହାନ୍ତି କଥା କ'ଣ କି ମଉସା ସେଦିନ ମୁଁ ଟିକେ ଟେନସନରେ ଥିଲି ତ କ'ଣ କହିଦେଇଥିଲି ସେଇ କଥାକୁ ଧରି ବସିଲେ କ'ଣ ଆଉ ଚଳିବ ଆଲିସା ଯେମିତି ତମର ଝିଅ ମୁଁ ବି ଠିକ ସେମିତି ଝିଅ ଆସନ୍ତୁ ମଉସା ଆସନ୍ତୁ ପ୍ଲାନ୍ ସେଟ୍ କରୁନାହାନ୍ତି ତ ମୁଁ ବୁଝିପାରୁନି ହଠାତ୍ ତାଡ଼କି ମୋରେ ରାମ ନାମ ମାୟା ଏଠି ସବୁ ମାୟା ଏ ମାୟା ବିଲି ହାତରେ ସମସ୍ତେ ଗୋଟେ ଗୋଟେ ଖେଳ ନା କଣ୍ଢେ ଭାଇ ତମେ ମୋ ଉପରେ ରାଗିଛ ରାଗିବି ଆରେ ଏଠି ରାଗିବା ମନା ଏଠି କାନ୍ଦିବା ମନା ଏଠି ଆଖି ଖୋଲି ସତ କହିବା ଜଘନ୍ୟ ଅପରାଧ ମୁଁ ବା ରାଗିବି କେମିତି ଏମିତି କ'ଣ ସବୁ ଗପି ଯାଉଛ ପାଗଳଙ୍କ ପରି ପାଗଳ ଆରେ ସତକୁ ସତ ମୁଁ ପାଗଳ ହେଇଯାଇଛି ରାଶିଷ ମୁଁ ସତକୁ ସତ ପାଗଳ ହେଇଯାଇଛି ମୁଁ ଜାଣିଛି ସେଦିନ ମୋର ତମ ପ୍ରତି ବ୍ୟବହାର ତମକୁ ଆଘାତ ଦେଇଥିବ ଆରେ ଯିଏ ପଥରର ଆଘାତ ସହୁଛି ତାକୁ ପବନର ଆଘାତ କିଛି ଫରକ ପଡ଼ିବନି ରେ ଯିଏ ବିଷକୁ ଅମୃତ ଭାବି ପିଉଛି ତାକୁ ନମସ୍କାର ନମସ୍କାର କଥା କ'ଣ କି ଧରା ହବ ଆଜି ହଉଛି ସାବିତ୍ରୀ ଓଷା
কালি ঠার মোর আসিবার থেলা কথা কন কি আগুকে ইলেকশন আছে এই থরক পাই নুয়া কি এমএল টিকেট পাইছি মতে টিকে শেয়ার সময় দবাকু পড়ুছে আচ্ছা ধরা গলা কুয়ারে ভাই তমে যে ধরা উঠাও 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 আরে কো করিয়া মোর টিকে শেয়ার ইলেকশন ডিউটি আছে বুলা বুলি করুছে টিকে ডেরে হই গলা তুই মন খারাপ করছ কি নাই ভাই নে নে এই শাড়ি নে রাখিব হলা ধরা তো বেকটা কোন খালি পড়ছে কলা পড়ে আরে এতে দামি নেকলেস গলা পড় তোর মু আসুছি রে মা মোর ঘরে বহুত কাম আছে খরা ডিউটি বা যায় মু অপেক্ষা করি পারিবে নাহি মু যাউছি বা ঠিয়াও আসাইডি কোন মতে কহিলে কি মা কিছি সে ব্যাগ ভিতরে কোন আছে কিছু নাই মা ব্যাগ ভিতরে কিছু নাই খালি ব্যাগটা তেনু মোড়ি মাড়ি ধরিছি নাই মো মন কহুছি সে ব্যাগ ভিতরে নিশ্চয় কিছু আছে তুমি এমিতি কোন কইছো মা হয়ো আনন্দ বাবু হয়ো লুচাই নবা কথা কইলার তোমা মুহটা কোন কলা কাঠক পড়ি গলানি না নাগর বুড়া কিছু গটাই কার সাইড করছি ভাই নাগরাজ বাবু মুহ সম্ভালি কথা তা করন্তু আপন যেমিতি এ ঘরর কুনিয়া মু বি সেমিতি এ ঘরর কুনিয়া নো বাপ তো সত কথা কইবারু রাগেরে খালি ফ ফ হউছি আও ধরা তো এইটাকু জমা বিশ্বাস কর না যা ব্যাগটা খুলি ভালো ভাবে দেখ ভাই এইটা ব্যাগটা খুলি ভাই এই সে ব্যাগ দেখা দেখা কইছি বে দেখা কোন হইছি তো বাপাঙ্কু এমিতি কোন পাই ব্যবহার করছন্তি আলে মা তোমানে সমস্ত মতে চোর বলি কইছন্তি নাই মো বাপা কেবে বি চোর চুরি করি পারিবেনি মো আপন মানে ঘর আগে হাত জড়িছি মো বাপাঙ্কু এমিতি ব্যবহার করন্তুনি সতিয়া পুরুষটা তো ধরা ভাই তো ব্যাগটা শীঘ্র চেক কর ঠিক আছে শীঘ্র সে ব্যাগটা চেক কর মোর শাড়ি কেতে কাম আছে হো ভাই ঠিক আছে ভাবুছেন মো বাপা ভুল করছেন তাহলে সেতি পাই মু আপন মানঙ্ক পাখরে ভুল মাগুছি হেলে
मो बापा को एमिति पादिला परी कथा कोनतनी काम देनी रे मां आउ थौरी मां तौ कांदना तौ कहौ किछि कोना तौ कहा को काकुति विनती होना जिते बेले समस्ते माने कहउछंती मो बैग भीतर नेकलेस टा बाहरी जाई छी मो चोरो बोली पापा ताले मो सेई नेकलेस चोरी करितबा अपराध रे ओते माने जेउ दंड देबे मो बथापति मानि बाध्य बा नहीं पापा आउ क्या लो काई के धरा भाई अरे पनिशमेंट ता कोन थरे परा कहि तो कहि दे पनिशमेंट ता कोन कहि दे मो थरे परा कहली ता मोरे चुन्न कला बारी ए घरु बाड़ देई बाड़ी ए घर ताकु विदा करबो नहीं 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 मो बापा को एते बड़ शास्ति दियंतनी जदी दबार अछि मते शास्ति दियंतु मो टिके भी आपत्ति करबिनी आ आशीष ताकु मांकड़ वेसरे सजाई देबे नाम सोडा आशीष तमे ताकु विदा कर ना ना करो ताले मो मोबाइल से सेल्फी फोटो गुडा कछि तम ससुर अछंती शीघ्र तम ससुर मोरे चुन्नकला मारी ए घर विदा करो जा आशीष जा कहची अरे जाओ अरे जाओ कातिबा